ଭକ୍ତି ଦ୍ୱାରା କିପରି ଭଗବାନଙ୍କୁ ପାଇ ହୁଏ, ତାର ଏକ ଉତ୍ତମ ନିଦର୍ଶନ ରାଜା କୌସ୍ତୁଭ। ଜଣେ ରାଜା ଥିଲେ, ନା ତାଙ୍କର କୌସ୍ତୁଭ। ତାଙ୍କର ତିନି ପତ୍ନୀ ଥିଲେ। ରାଜା କୌସ୍ତୁଭ ବୟପ୍ରାପ୍ତ ହୋଇ କ୍ରମଶଃ ବାର୍ଦ୍ଧକ୍ୟ ଅବସ୍ଥା ହେବାରୁ ତାଙ୍କର ତିନି ରାଣୀ ଏବଂ ତିନି ପୁତ୍ରଙ୍କୁ ଡକେଇ କହିଲେ ଯେ ମୁଁ ଆଉ ରାଜକାର୍ଯ୍ୟ ସମ୍ଭାଳିବାରେ ଅସମର୍ଥ, ତେଣୁ ଜ୍ୟେଷ୍ଠ ପୁତ୍ର ରାଜସିଂହାସନ ଆରୋହଣ କରିବ ଏବଂ ମୁଁ ବନଗମନ କରିବି। ଜ୍ୟେଷ୍ଠ ପୁତ୍ରକୁ ଡକେଇକରି କହିଲେ, ପୁତ୍ର, ତୁମେ ଏଇ ତୁମ ମାଆ ମାନଙ୍କର ଉପଯୁକ୍ତ ଯତ୍ନ ନେବ ଏବଂ ତୁମର କନିଷ୍ଠ ଭ୍ରାତାମାନଙ୍କର ମଧ୍ୟ ଉପଯୁକ୍ତ ଯତ୍ନ ନେବ ଏବଂ ମୋ ପାଇଁ ଜଙ୍ଗଲରେ ଏକ କୁଟୀର ନିର୍ମାଣ କରିବ, ଯେଉଁଠାରେ କି ମୋର ଅବଶିଷ୍ଟ ଜୀବନ ମୁଁ ଅତିବାହିତ କରିବି। ତାପରେ ଅତି ଆଡ଼ମ୍ବର ସହିତ ଜ୍ୟେଷ୍ଠ ପୁତ୍ରର ରାଜ୍ୟାଭିଷେକ କରିଲେ ରାଜା କୌସ୍ତୁଭ ଏବଂ ଏକ ଉପଯୁକ୍ତ ଦିନ ନିର୍ଘଣ୍ଟ କରି ବନଗମନରେ ବାହାରି ପଡ଼ିଲେ। ଜଙ୍ଗଲରେ ଏକ ସୁନ୍ଦର କୁଟୀର ତିଆରି ହେଲା ରାଜାଙ୍କ ପାଇଁ ଏବଂ ରାଜା ମଧ୍ୟ ସେଠାରେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଲାଗିଲେ। ସବୁଦିନ ପ୍ରାତଃ ସ୍ନାନ କରି ଭଗବାନଙ୍କର ନାମ କୀର୍ତ୍ତନ କରୁଥାନ୍ତି ଆଉ ମଝିରେ ମଝିରେ ତାଙ୍କର ପୁତ୍ରମାନେ ମଧ୍ୟ ତାଙ୍କୁ ଦେଖା କରିବାକୁ ଆସନ୍ତି। ରାଜା ସେମାନଙ୍କୁ କିଛି କିଛି ଉପଦେଶ ଦେଇକରି ଫେରାଇ ଦିଅନ୍ତି। ଏହିପରି ଦିନ କଟୁଥାଏ ରାଜାଙ୍କର। ରାଜା ଧୀରେ ଧୀରେ ନିଜର ରାଜ୍ୟ ଏବଂ ରାଜଉଆସ ଇତ୍ୟାଦି ସବୁ ପ୍ରତି ମୋହ ତ୍ୟାଗ କଲେ ଏବଂ ଭଗବାନଙ୍କ ସମ୍ପର୍କରେ ସବୁବେଳେ ଚିନ୍ତା କରିବାକୁ ଲାଗିଲେ। ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରଟି ସବୁଦିନ ପଢ଼ୁଥାନ୍ତି। ଦିନେ ଭଗବାନ ତାଙ୍କ ପାଖରେ ହାଜର ହୋଇଗଲେ ଏବଂ କହିଲେ, ହେ ରାଜା, ତୁମର ଭକ୍ତିରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ତୁମେ ମୋତେ ଯାହା ମାଗୁଛ ମାଗ। ରାଜା କହିଲେ, ହେ ପ୍ରଭୁ, ଆପଣଙ୍କ ଦର୍ଶନ ମାତ୍ରକେ ମୋ ସବୁକିଛି ପାପ ଧୌତ ହୋଇଯାଇଛି। ମୋର ଆଉ କୌଣସି କାମନା ନାହିଁ। ଆପଣଙ୍କୁ ଦେଖିବା ମାତ୍ରକେ ମୋର ଇହ ଜନ୍ମ ପରଜନ୍ମ ସବୁ କିଛିରୁ ମୁଁ ମୁକ୍ତି ପାଇସାରିଛି। କେବଳ ଆପଣଙ୍କ ନାମ କୀର୍ତ୍ତନ ଛଡ଼ା ଆଉ ମୁଁ କିଛି ଆପଣଙ୍କ ନିକଟରେ ଆଉ କିଛି ମାଗିବି ନାହିଁ। ଆଉ କିଛି ମୋର କିଛି ମାଗିବା ପାଇଁ କିଛି ସୁରାହା ମଧ୍ୟ ନାହିଁ। ଭଗବାନ ବିଷ୍ଣୁ କହିଲେ, କିଛି ମାଗନ୍ତୁ, ମୁଁ ସହୃଦୟ ତାକୁ ପୂରଣ କରିବି। ରାଜା କହିଲେ, ତାହେଲେ ଯଦି ଏପରି କହୁଛନ୍ତି, ମୋ ଅଣ୍ଟାରୁ ଉପରକୁ, ଅଣ୍ଟାରୁ ତଳକୁ କାଟି ଦିଅନ୍ତୁ। ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କର ଏଇ ଅବାସ୍ତବ କଥାରେ ବିଷ୍ଣୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଲେ, ଏପରି ଅବାସ୍ତବ କଥା ଆପଣ କିପରି କହୁଛନ୍ତି? ନା ଭଗବାନ, ମୁଁ ଏହା ହିଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏପରି ଯଦି କହୁଛନ୍ତି, ତାହେଲେ ମୋ ଅଣ୍ଟାରୁ ତଳକୁ ଆପଣ କାଟି ଦିଅନ୍ତୁ। ଠିକ୍ ଅଛି ତାହେଲେ। ଭଗବାନ ଏହିପରି କହିକରି ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ। ସୁଦର୍ଶନ ଚକ୍ର ଅଣ୍ଟାରୁ ତଳକୁ କାଟିଦେଲା ଏବଂ ଭଗବାନଙ୍କ ପାଖରେ ହାଜର ହୋଇଗଲା। ଏପରି ଭାବରେ କିଛି ଦିନ ଗଲା ପରେ ପୁଣି ରାଜା ସେହିପରି ଅବସ୍ଥାରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ। ପୁଣି ଭଗବାନ ତାଙ୍କ ପାଖରେ ହାଜର ହୋଇଗଲେ, କହିଲେ ତୁମେ ତ ମାଗିଲ ଅଣ୍ଟାରୁ ତଳକୁ କାଟିଦେ ବୋଲି, ପୁଣି ତୁମେ ଯାହା ମାଗୁଛ ମାଗ, ମୁଁ ଅବିଳମ୍ବେ ତୁମକୁ ଆଦେଶ ପୂରଣ କରିବି ଏବଂ ତୁମର ଅନୁରୋଧ ପୂରଣ କରିବି, ତୁମର ବର ପୂରଣ କରିବି। ରାଜା କହିଲେ ଆପଣ ଯଦି ମୋର ବର ଯଦି ସ୍ୱୀକାର କରୁଛନ୍ତି, ବେକରୁ ତଳକୁ କାଟି ଦିଅନ୍ତୁ। ଆଶ୍ଚର୍ଯ୍ୟ ହୋଇଗଲେ ଭଗବାନ, ଏପରି ବର ତ କେହି ମାଗି ନାହାନ୍ତି। ଏତେ ଦିନ ପର୍ଯ୍ୟନ୍ତ ମୁଁ ବହୁତ ଭକ୍ତମାନଙ୍କୁ ବର ଦେଇ ସାରିଛି, କିନ୍ତୁ ଏପରି ଅବାସ୍ତବ ପ୍ରାର୍ଥନା